ଗାଁର ହଜାରେ ଡାକରେ ଯାହାର ସକାଳୁ ନିଦ ଭାଙ୍ଗୁ ନଥିଲା, ଆଜି ଗାର୍ଲଫ୍ରେଣ୍ଡର ଗୋଟିଏ କଲ୍ରେ ନିଦ ଭାଙ୍ଗି ଯାଉଛି। 100 ଥର କହିଲା ପରେ ବି ଯାହାକୁ ସମୟ ମିଳୁନଥିଲା ମାଆକୁ ବୁଲେଇ ନେବାକୁ କି ମନ୍ଦିର ନେବାକୁ, ଆଜି ତା ପାଖରେ ଅଜସ୍ର ସମୟ ଗାର୍ଲଫ୍ରେଣ୍ଡକୁ ପାର୍କ ବୁଲେଇ ନେବାକୁ, ସପିଂ ଆଉ ସିନେମା ଦେଖାଇବାକୁ। 10 ମାସ 10 ଦିନ ଗର୍ଭରେ ରଖିଥିବା ମାଆର ସ୍ନେହ ଅପେକ୍ଷା 10 ମିନିଟ୍ କୋଳରେ ଶୁଆଇଥିବା ଗାର୍ଲଫ୍ରେଣ୍ଡର ପ୍ରେମ ଅଧିକା ଭଲ ଲାଗୁଛି। ମାଆର ହାତରନ୍ଧା ବଡ଼ିଚୁରା, ଶାଗ ଭଜା ଆଉ ସନ୍ତୁଳା ଅପେକ୍ଷା ଗାର୍ଲଫ୍ରେଣ୍ଡର ବିରିୟାନୀ ଆଉ ବ୍ରେଡ଼୍ ଚପ୍ ଅଧିକ ସୁଆଦିଆ ଲାଗୁଛି। ମାଆର ଗାଳି ଦାଣ୍ଡ ଧୂଳି ସହ ସମାନ। ଯେଉଁ ପୁଅ ମାଆର ସାମାନ୍ୟ ଆକଟରେ ବିରକ୍ତି ହୋଇଯାଉଥିଲା, ଆଜି ଗାର୍ଲଫ୍ରେଣ୍ଡର ସବୁ କଥା ବିନା ପ୍ରତିବାଦରେ ଚୁପଚାପ ଶୁଣୁଛି। ଯିଏ କୁଟାକୁ ଦ୍ୱିଖଣ୍ଡ କରୁନଥିଲା, ମାଆ ନୂଆ ଖୁଆଇବା ଯାଏଁ ଖାଉନଥିଲା, ଆଜି ସବୁ କାମ ନିଜେ କରିଦେଉଛି। ସମୟ ସହିତ ସବୁକିଛି ବଦଳି ଯାଇଛି। ସ୍ନେହ ମମତାର ପଣତକାନି ଅପେକ୍ଷା 2 ଦିନ 2 ଘଣ୍ଟା ଭଲ ପାଇବା ଭଲ ଲାଗୁଛି। ଭୁଲି ଯାଇଛି ମାଆର ସେଇ କଷ୍ଟ ଆଉ ଯନ୍ତ୍ରଣା, କିନ୍ତୁ ମନେ ଅଛି ଗାର୍ଲଫ୍ରେଣ୍ଡ ଦେଇଥିବା ଚିଠି, ଆଉ ମନେ ଅଛି ତା'ର ସହ ବିତେଇଥିବା ପ୍ରତି ମୁହୂର୍ତ୍ତ। ବାହାରେ ସମୟ ବା କେଡ଼େ ବିଚିତ୍ର ତୁ, ମୋ ପୁଅକୁ ତୁ କେତେ ବଡ଼ କରିଦେଇଛୁ। ଏଇ ଆଉଟଡେଟେଡ଼ ମାଆ ଅପେକ୍ଷା ତାକୁ ଅପଡେଟେଡ଼ ଗାର୍ଲଫ୍ରେଣ୍ଡ ଭଲ ଲାଗୁଛି।